କେମିତି ଅଛନ୍ତି ସମସ୍ତେ? ଆଇ ହୋପ୍ ସମସ୍ତେ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ମୋର ଛୁଟି ଅଛି ତ ସେଥିପାଇଁ ମନ ବହୁତ ଖୁସି ଅଛି। ତ ଚାଲନ୍ତୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଝିଅ ତାର ନିଜେ ନିଜେ କେମିତି ବ୍ଲାଙ୍କେଟ୍ ଭାଙ୍ଗୁଛି, ଆଉ ଆମ ଲାଲି ଦେଖା ଦେଖି ଲାଗୁଛି। ଲାଲି କମ୍ପ୍ଲିଟ୍ ଡନ୍। ଚାଲ ଦେଖିବା ଲାଲି କ'ଣ କରୁଛି। ଚାଲ ଚାଲ ଲାଲି ଖାଉଛୁ ନା? ରାତିରେ ନହେଲେ ସବୁ ମସ୍କିଟୋ ମାନେ ସମସ୍ତଙ୍କୁ କାମୁଡ଼ି ଦେବେ।